ନମସ୍କାର, ଏମ୍ଏସ୍ଏମ୍ ନ୍ୟୁଜ୍ ଓଡ଼ିଆରୁ ମୁଁ ରୂପାଲି ବେହେରା ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଖବରକୁ ବିସ୍ତାରିତ ରୂପେ ଆରମ୍ଭ କରିବାକୁ ଯାଉଛି। ନିଜ ଭିଟାମାଟିକୁ ଫେରିଛି ସୁନା ପୁଅ ମଙ୍ଗଳା ମୁଦୁଲି। ପାରମ୍ପରିକ ନାଚ ଗୀତରେ ଦୁଲୁକିଲା ଗାଁ ଦାଣ୍ଡ। ବର୍ଷାରେ ବେହାଲ ରେଳ ଲାଇନ, ବାତିଲ ହେଲା ଏସବୁ ଟ୍ରେନ୍। ଆନ୍ଧ୍ରରେ ଜଳପ୍ରଳୟ ସୃଷ୍ଟି ହୋଇଛି। ଦକ୍ଷିଣ ଭାରତର ଦୁଇଟି ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ 2 ଦିନ ଧରି ଲଗାତାର ଭାବେ ବର୍ଷା ଜାରି ରହିଛି। ଏହି ଦୁଇ ରାଜ୍ୟରେ ବନ୍ୟା କାରଣରୁ 20 ଜଣଙ୍କର ମୃତ୍ୟୁ ହୋଇଛି। ଉଭୟ ରାଜ୍ୟରେ ବନ୍ୟା ସ୍ଥିତି ଭୟଙ୍କର ହୋଇଛି। ଜନଜୀବନ ମଧ୍ୟ ଗୁରୁତର ପ୍ରଭାବିତ ହୋଇଥିବାର ଦେଖିବାକୁ ମିଳିଛି। ବାଂଲାଦେଶରେ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ପତନ ପରଠାରୁ ପଡ଼ୋଶୀ ଦେଶରେ ପରିସ୍ଥିତି ଗୁରୁତର ହେବାରେ ଲାଗିଛି। ଯେତେବେଳେ ଶେଖ ହାସିନା କ୍ଷମତାରେ ଥିଲେ, ପଡ଼ୋଶୀ ଦେଶରେ ପୋଷାକ ଶିଳ୍ପ, ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ଶୀର୍ଷକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ମୌଳବାଦୀଙ୍କ ପ୍ରଭାବ ହେତୁ ଦେଶର ବ୍ୟବସାୟିକ ଗ୍ରାଫ ତଳକୁ ଖସିବାରେ ଆରମ୍ଭ କରିଛି। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏବେ ଚର୍ଚ୍ଚାରେ ଆସିଛନ୍ତି। ସେ ବର୍ତ୍ତମାନ ଅଲ୍ ଟାଇମ୍ ଇଣ୍ଡିଆ ପ୍ଲେଇଂ 11 ଚୟନ କରିଛନ୍ତି। ଏହି ଦଳରେ ଟିମ୍ ଇଣ୍ଡିଆର ସର୍ବଶ୍ରେଷ୍ଠ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନାମ ମଧ୍ୟ ସାମିଲ ରହିଛି। ତେବେ ଦଳର ଓପନର ଭାବରେ ସେ ନିଜ ନାମକୁ ସାମିଲ କରିଛନ୍ତି। ସମସ୍ତେ ଡାକ୍ତର ପୁଅକୁ ସ୍ୱାଗତ କରିଛନ୍ତି। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର ବଣ୍ଡା ଜନଜାତିରେ ପ୍ରଥମ ଥର ପାଇଁ ଜଣେ କିଏ ଡାକ୍ତର ହେବ ଆଉ ନିଜ ଅଞ୍ଚଳର ଦୁଃଖ ଦୂର କରିବ, ଏମିତି କହି ସମସ୍ତେ ଭାରି ଖୁସି। ସୁଭଦ୍ରା ଯୋଜନା ପାଇଁ ରବିବାରଠାରୁ ଆବେଦନ ଆରମ୍ଭ ହୋଇଛି। ସେଥିପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ସେହିପରି ବ୍ଲକ ଅଫିସ, ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ମଧ୍ୟ ଆବେଦନକାରୀଙ୍କ ଭିଡ଼ ଦେଖିବାକୁ ମିଳିଛି। ଏମିତିକି ଗାଁ ଗାଁରେ ଘର ଘର ବୁଲି ଅଙ୍ଗନବାଡ଼ି ଦିଦିମାନେ ଫର୍ମ ଫିଲଅପ୍ କରୁଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ଝଡ଼, ସବୁ ମହିଳାଙ୍କୁ ସାମିଲ କରିବାକୁ ଦାବି। ସୁଭଦ୍ରା ଯୋଜନାକୁ ନେଇ ଗୃହରେ ଝଡ଼। ପ୍ରତିଶ୍ରୁତି ଅନୁଯାୟୀ ସୁଭଦ୍ରାରେ ରାଜ୍ୟରେ ସବୁ ମହିଳାଙ୍କୁ ସାମିଲ କରାଇବା ସହ ଏକକାଳୀନ 50,000 ଟଙ୍କା ଦେବାକୁ ଦାବି କରିଛି ବିଜେଡି। ଆରମ୍ଭରୁ ବିଜେଡି ସଦସ୍ୟ ଗୃହରେ ମଧ୍ୟ ଭାଗକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ଛତିଶଗଡ଼ ବସ୍ତର ଅଞ୍ଚଳରେ ପୁରୁଷ ନକ୍ସଲଙ୍କ ପାଇଁ ମହଙ୍ଗା ପଡ଼ିଛି ପ୍ରେମ। ନକ୍ସଲ ନେତାଙ୍କ ନିର୍ଦ୍ଦେଶରେ ସେମାନଙ୍କର ଜୋର ଜବରଦସ୍ତ ବନ୍ଧ୍ୟାକରଣ କରାଯାଉଛି। ଏଭଳି କଠୋର ନିୟମ ନକ୍ସଲ ପ୍ରେମୀ ଯୁଗଳଙ୍କ ପାଇଁ ପ୍ରତିବନ୍ଧକ ସୃଷ୍ଟି କରିଛି। ଯଦି ଆମ ଚ୍ୟାନେଲର ପ୍ରତ୍ୟେକ ଖବର ଆପଣମାନେ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ ଏବଂ ଯଦି ଆମ ଖବର ଆପଣମାନେ ପସନ୍ଦ କରନ୍ତି, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।